ସେ ପହଞ୍ଚିଲେଣି ବୟସର ଅପରାହ୍ନରେ। ଅଣ୍ଟା ବଙ୍କିଗଲାଣି, ଚାଲିବାକୁ ଗୋଡ଼ରେ ଶକ୍ତି ନାହିଁ, ଜମବି ଧୁଡ଼ ଧୁଡ଼ ହୋଇଗଲାଣି, ଆଖିକୁ ବି କିଛି ଦେଖାଯାଉନି, ଯାହାପାଇଁ ପ୍ରତିଦିନ ଖୋଜିଥାନ୍ତି ନିଜର ଆଶାବାଡ଼ି। ଏ ବୁଢ଼ୀମା ଜଣକ ହେଲେ ମାଲକାନଗିରି ପୁରୁଣା ବାଲିମେଳା ଗାଁର ଡମୁନି ମଡ଼କାମୀ। ପରିବାର କହିଲେ ଡମୁନିଙ୍କର କେହି ନାହାନ୍ତି। ସ୍ୱାମୀଙ୍କ ଦେହାନ୍ତ ପରେ ଡମୁନିଙ୍କୁ ଜଣେ ବୃଦ୍ଧା ଆଣି ତାଙ୍କ ଘରେ ରଖିଛନ୍ତି। ସେ ପାଉଥିବା ଚାଉଳରୁ ଡମୁନିଙ୍କୁ ଖାଇବାକୁ ଦେଉଛନ୍ତି। ତାଙ୍କ ଘରେ ଚାଉଳ ସରିଯିବା ପରେ ଡମୁନିଙ୍କୁ ଉପାସରେ ଶୋଇବାକୁ ପଡ଼େ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ସେ ବହୁ ବର୍ଷ ପୂର୍ବରୁ ଖଇରପୁଟ ବ୍ଲକ ପେଦାବାଡ଼ା ଗ୍ରାମରେ ରହୁଥିଲେ, କିନ୍ତୁ ତାଙ୍କ ସ୍ୱାମୀ ଘାସି ମଡ଼କାମୀଙ୍କ ବିୟୋଗ ପରେ ସେ ଆସି ତାଙ୍କ ଗାଁରେ ରହୁଛନ୍ତି। ଡମୁନି ଏତେ ଅସୁବିଧାରେ ରହୁଥିଲେ ମଧ୍ୟ ପ୍ରଶାସନଙ୍କ ତରଫରୁ ମିଳିନି କୌଣସି ସୁବିଧା, ନା ତାଙ୍କୁ ମିଳିଛି ମାସିକ ଭତ୍ତା ନା ରାସନ କାର୍ଡ଼। ଏନେଇ ସେ ବାରମ୍ବାର ମୋ ସରକାର କକ୍ଷକୁ ଯାଇଥିଲେ ମଧ୍ୟ ଖାଲି ରହିଛି କକ୍ଷ। ଡମୁନିଙ୍କ ଦୁଃଖ ବୁଝିବା ପାଇଁ କେହି ନାହାନ୍ତି। ତାଙ୍କ ବୟସ ଅଧିକ ହୋଇଥିବାରୁ ଆଧାର କାର୍ଡ଼ ପାଇଁ ନେଉନି ଟିପ ଚିହ୍ନ। ସେହିପରି ଅସହାୟ ଭିନ୍ନକ୍ଷମଙ୍କୁ ସହାୟତା କରିବା ପାଇଁ ସରକାର ଅନେକ ଯୋଜନା କରିଥିଲେ ମଧ୍ୟ ବାସ୍ତବ ଚିତ୍ର ଭିନ୍ନ, ଯାହାର ନିଚ୍ଛକ ଉଦାହରଣ ହେଉଛନ୍ତି ଡମୁନି ମାଡ଼କାମୀ। ଏନେଇ ଆମେ କୋରୁକୋଣ୍ଡା ବିଡିଓଙ୍କୁ ପଚାରିଥିଲୁ। ଏହାର ତଦନ୍ତ କରାଯାଇ ତୁରନ୍ତ ସହାୟତା ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ମୁନିମାରି କହିଲିନି ଡକରିକେ କ'ଣ ପଚବା ପାଲବା ଆଖିଆ ନ ଦେଖବା ଡକରି ମୁଇଁ ଆସିକରି ପଚିଶ ବର୍ଷ ହେଲା ସେ ଡକରି ପାରିଲିନି ମୁଇଁ ତା ଝିଅ ନାଇଁ ପୁଅ ନାଇଁ ତାକେ କିଏ ପଚବା କିଏ ଦେଖବା ସରକାର ନ ସାପ୍ଲାଇ ଦେଲେ ମୁଇଁ କାଇଟା କରି ତାକୁ ପଚବି ଚାଉଲ କାଇଟ ନାଇଁ ବତା ପଇସା ମିଳେ ନାଇଁ କି ଚାଉଲ ହେଲେ ମିଳେ ନାଇଁ କେମିତି କରି ମୁଇଁ ଡକରି ଆକା ନ ଦେଖ ଚାଲି ନ ପାରେ କି ବୁଲି ନ ସାରେ ପାରେ କେମିତି କରି ମୁଇଁ ତାକୁ ପଚବି ତୁମେ ସରକାର ସାପ୍ଲାଇ ନ ଦେଲେ। ସେ ବିଷୟରେ ଆମେ ପ୍ରଶାସନିକ ତଦନ୍ତ କରିବୁ। ଆମର BSSO MI ଯୁଗ୍ମ ଭାବେ ତଦନ୍ତ କରି ଯଦି ସେ କୌଣସି ପ୍ରକାର ସରକାରୀ ସହାୟତାରୁ ବଞ୍ଚିତ ଅଛନ୍ତି ତେବେ ତାଙ୍କୁ ତାହା ତୁରନ୍ତ ପ୍ରଦାନ କରାଯିବ। ତେବେ ଡମୁନିଙ୍କ ଭଳି ଅନେକ ଅସହାୟ ଆଜି ବି ସରକାରଙ୍କ ସହାୟତାରୁ ବଞ୍ଚିତ ହେଉଛନ୍ତି। ତେବେ କେବେ ଡମୁନିଙ୍କୁ ମିଳୁଛି ସହାୟତା ତାହା ଦେଖିବାକୁ ବାକି ରହିଲା। ଆଖିକୁ ଦେଖାଯାଉନାହିଁ, ବାଡ଼ି ଧରି ଚାଲୁଛନ୍ତି, ଦିଓଳି ଖାଇବା ପାଇଁ ଅନ୍ୟ ଉପରେ ନିର୍ଭର କରୁଛନ୍ତି ପୁରୁଣା ବାଲିମେଳା ଗାଁର ଡମୁଣି ମାର୍କାମୀ। ସରକାରଙ୍କ ମାଳମାଳ ଯୋଜନା ଅଛି, କିନ୍ତୁ ଯୋଜନାଗୁଡ଼ିକ ଡମୁଣିଙ୍କ ପାଇଁ ସତଯେପରି ସାତ ସପନ। ଆଶା କରୁଛି ଜିଲ୍ଲା ପ୍ରଶାସନ ଡମୁଣିଙ୍କ ଦୁଃଖ ବୁଝିବ, ତାଙ୍କ ପାଖରେ ପହଞ୍ଚିବ। ମାଲକାନଗିରି ବିକ୍ରମ କେଶରୀ ସ୍ୱାଇଁ, ଅର୍ଗସ ନ୍ୟୁଜ୍।